ଯିଏ ପାଇବ ସିଏ ମାରିବ ଏଠି ଟିମ୍ରେ ବାହାର ପୋଷ୍ଟ ହବ ଏଇ ପିଲା ପାର୍ଟି ହବ ସେପଟେ ପାର୍ଟି ହବ ସେଇଟା ପାର୍ଟି ହେଲେ ସେଇଟା କରା ହବ ସେଇଟା ଛୋଟ ହବ ତା ଏଇ ଯୋଉ ପାଚେରୀ ହବ ତା ନବା ହବ ସେପଟେ ବୁଲି ଦେବେ ସେଇଟା ଭଙ୍ଗା ହବ ହଁ ସେଇଟା ଭଙ୍ଗା ହବ ତମେ ଆଉ ଆସିବ ନା ସେଇଆଡ଼େ ତପେ ସାର ବୁଢ଼ା ଯାକି ଦେଖିଲ ଉପରେ ଘର ସେଇଥିପାଇଁ କ'ଣ ଆଉ କରିବ କେଉଁଠି ଝିଅ ପୁଅ ବାହାଘର ଭଲ ଆସିବ ନା କ'ଣ ଲକ୍ଷ୍ମୀର ବାହାଘର ହେଇଛି ଘରୁ ଗଲେ ଖାଇପାରିବ ଘରେ ଥୁଆ ହେଇଛି ଗୋଟେ ଜରରେ ଜରି ସେଇଆକୁ ନେଇଯାଉଛି ପେଟି ଯୁଆ ହେଇଛି ତା ଦେହରେ ନେଇଯାଉଛି ଦଶଟା ଟଙ୍କା ନେଇଯାଉଛି ଆଉ କିଛି ଆଉ ନାଇଁ କିଣିକି ସେଇଆକୁ ଖାଉଛି ଆଉ
କୃଷ୍ଣନାଥ ରାଉତ ପୂର୍ବତନ କ୍ରିକେଟ ତାରକା ଅଜ୍ୟବାରୀ ମଧ୍ୟ ଭାଇ ସମ୍ମାନ ରହିବେ କାଶୀନାଥ ରାଉତ ମହୋଦୟ ମହମ୍ମଦ କହିଲି ରାମକୃଷ୍ଣ ସ୍ୱାମୀ ମଧ୍ୟ ସମ୍ମାନିତ କହିଲେ ରାମକୃଷ୍ଣ ସାର କାଳିଶ ଶିକ୍ଷା ଯୋଗେନ୍ଦ୍ର ସାହୁ ସମ୍ପାଦକ ଯୋଗେନ୍ଦ୍ର ସାହୁ ଯୋଗେନ୍ଦ୍ର ସାହୁ ସମ୍ପାଦକ ଗରିବ ଗ୍ରାମ କମିଟି ଧନ୍ୟବାଦ ଆମ ସାଙ୍ଗ ଧନ୍ୟବାଦ ଗାଡି ନୂଆ ବୁଲେଟ୍ ଆଣିଲେ ତମେ ତମ ନାଁ କାମ ଦେବୁ ଫାଙ୍କା ଫାଙ୍କା ଖେଳ ଛାଡ଼ିଦେଲେ
ନାଇଁ ବାଜି ହବନି ମାରି କାଉଳି ହଉଛି Thank you.